ନୃସିଂହନାଥ ମହାପ୍ରଭୁଙ୍କ ଜନ୍ମ ଉତ୍ସବ ଧୁମଧାମରେ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖିମୁଣ୍ଡିର କରଣ ସାହି ସ୍ଥିତ ନୃସିଂହନାଥ ମଠରେ ନୃସିଂହ ମହାପ୍ରଭୁଙ୍କ ଜନ୍ମ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ସକାଳୁ ଶ୍ରଦ୍ଧାଳୁ ଭକ୍ତମାନେ ନଡ଼ିଆ କଦଳୀ କ୍ଷୀର ଦହି ଫୁଲଫଳ ଧରି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥିଲେ। ସନ୍ଧ୍ୟା ସମୟରେ ନୃସିଂହନାଥ ମହାପ୍ରଭୁଙ୍କୁ କ୍ଷୀର ଦହି ମହୁ ଗୁଆ ଘିଅ ଗୁଡ଼ 108 ପଇଡ଼ ପାଣି ନଡ଼ିଆ ପାଣିରେ ସ୍ନାନ କରାଯାଇଥିଲା। ମହାପ୍ରଭୁଙ୍କ ଦର୍ଶନ କରିବା ସକାଶେ ଦୂର ଦୂରାନ୍ତରୁ ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଉତ୍ସବରେ ପାରଳାର ସଂକୀର୍ତ୍ତନ ଦଳ ସଂକୀର୍ତ୍ତନ କରିଥିଲେ। ପରେ ନୃସିଂହନାଥ ମହାପ୍ରଭୁଙ୍କୁ ସୁସଜ୍ଜିତ କରି ସନ୍ଧ୍ୟା ଆଳତୀ କରାଯାଇଥିଲା। ଭକ୍ତଙ୍କୁ ପଣା ସହ ପ୍ରସାଦ ବଣ୍ଟନ କରାଯାଇଥିଲା। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସେହିଭଳି ପାରଳାଖିମୁଣ୍ଡି ଶ୍ରୀଜଗନ୍ନାଥ ମନ୍ଦିରରେ ନୃସିଂହ ଚତୁର୍ଦ୍ଦଶୀ ତିଥି ପାଳିତ ହୋଇଯାଇଛି। ସକାଳ ସମୟରେ ତିନି ଠାକୁରଙ୍କୁ ସୁସଜ୍ଜିତ କରାଯିବା ସହ ବଳଭଦ୍ରଙ୍କୁ ନୃସିଂହ ଅବତାରରେ ଅତ୍ୟନ୍ତ ଆକର୍ଷଣୀୟ ଭାବେ ସାଜସଜ୍ଜା କରି ଭକ୍ତଙ୍କ ଦର୍ଶନ ସକାଶେ ଆୟୋଜନ କରାଯାଇଥିଲା। ନୃସିଂହ ଅବତାରରେ ବଳଭଦ୍ରଙ୍କ ସହ ଭଉଣୀ ସୁଭଦ୍ରା ଓ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭକ୍ତମାନେ ଫୁଲ ଧୂପ ଦୀପ ନଡ଼ିଆ କଦଳୀ ଧରି ତିନି ଠାକୁରଙ୍କୁ ପୂଜାର୍ଚ୍ଚନା କରିଥିଲେ। ଗଜପତିରୁ ରେଣୁବାଳ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍, ଓଡ଼ିଶା।